ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ମୋର ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପପୁ ଆଉ ଫପୁକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପପୁ। କଣ ଆଜ୍ଞା କହିଲେ, ଆପଣ ଲକ୍ଷ୍ୟ କରିଥିବେ ବଡ ଲକ୍ଷ୍ୟକୁ ଫୋନ କରିବେ, ଆପଣ କହିବେ ହ୍ୟାଲୋ ସାର୍ ନମସ୍କାର, ମାଡ଼ାମ ଉଠେଇଥିବେ, କହିଲେ ନାଇଁ ସାର୍ ନାହାନ୍ତି, ସାର୍ ବାଥରୁମକୁ ଯାଇଛନ୍ତି। ଆପଣ ବି ସେୟା ଅନୁଭବ କରିଥିବେ, ଯେତେବେଳେ ବଡ ଲକ୍ଷ୍ୟକୁ ଆପଣ ଫୋନ କରିବେ, ବଡ ଲକ୍ଷ୍ୟ ଉଠେଇବେନି, ମାଡ଼ାମ ଉଠେଇବେ, ମାଡ଼ାମ କହିବେ ସାର୍ ନାହାନ୍ତି, ସାର୍ ଯାଇଛନ୍ତି ବାଥରୁମକୁ। ଆକ୍ଚୁଆଲି ମୁଁ ଗୋଟାଏ କଥା ବୁଝିପାରେନି ଯେ ବଡ଼ ଲୋକିଆ ମାନେ, ଯୋଉ ବଡ଼ ଲୋକିଆ ସାର୍ ମାନେ ବାଥରୁମ୍ରେ ଏତେ ସମୟ କରନ୍ତି କଣ? ସେ କଥା ଆଜ୍ଞା ଛାଡ଼ନ୍ତୁ। କଥା କଣ ନା, ଅଭିମନ୍ୟୁ ପିକ୍ଚର ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ସେ ଫିଲ୍ମର ଡାଇଲଗ୍ ଥିଲା ଇଲେକ୍ସନ୍ ଆଉ ସିଲେକ୍ସନ୍ କହି ଜମା ଡିଷ୍ଟର୍ବ କରିବନି, କାକା ଇଲେକ୍ସନ୍ କରେ ଆଉ ସିଲେକ୍ସନ୍ ବି କରେ। ଏଇ କଥା କାହିଁ ମୁଁ ଆଜ୍ଞା କହିଲି, ଇଲେକ୍ସନ୍ କଥା ଜାଣିଥିବେ, ଚାରି ପାଞ୍ଚ ଦିନ ତ ନୁହେଁ, ଚାରି ପାଞ୍ଚ ସପ୍ତାହ ଖଣ୍ଡେ ହେଇଯିବ, ଗୋଟାଏ ବଡ଼ ଘଟଣା ଚାଲିଛି। କ'ଣ କହିଲେ, ଚବିଶ ଘଣ୍ଟା ଖାଇଲେ ବସିଲେ ଟିଭିରେ, ପେପରରେ, ନ୍ୟୁଜ୍ ଚ୍ୟାନେଲରେ, ଫିଲ୍ମ ଚ୍ୟାନେଲରେ, ସବୁଥିରେ ଗୋଟାଏ କଥା ନା, ବିଜେପୁର ଇଲେକ୍ସନ୍ ସତ ଯେମିତି ସେ ବିଜେପୁର ଯେମିତି କୁରୁକ୍ଷେତ୍ର ପାଲଟିଗଲା, ଗୋଟାଏ ପଟରେ ପାଣ୍ଡବ ଆଉ ଗୋଟାଏ ପଟରେ କୌରବ, ତା ଯୁଦ୍ଧ ଆଜ୍ଞା ଚାଲିଛି। ଆଉ ବିଶ୍ୱାସ କରିବେନି, ନ୍ୟୁଜ୍ ଚବିଶ ଘଣ୍ଟା ବିଜେପୁର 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 ବିଜେପୁର, ଆଜ୍ଞା ଏମିତି ହଉଛି ଯେ ଫିଲ୍ମ ଚ୍ୟାନେଲ ବାଲା ଫିଲ୍ମ କାଟିକି ନ୍ୟୁଜ୍ ଦଉଛୁ ସେ ବିଜେପୁର କଥା। କିଏ କାହାକୁ ଅଣ୍ଡା ମାରିଲାନି ତ କିଏ କାହାକୁ ଚପଲ ମାରିଲାଣି, ପୁଣି କିଏ କ'ଣ ମାନେ ସାଲାଡ଼ କରିଛି, କାକୁଡ଼ି ବିଲାତି ଆଉ ଲଙ୍କା ଲେମ୍ବୁ ପକେଇ କହୁଛି ମୁଁ ସାଲାଡ଼ କରିପାରିବି, କ'ଣ ଆଜ୍ଞା ଚାଲିଛି କହିଲେ? ଭୋଟ କଥା ଛାଡ଼ନ୍ତୁ, ଟଙ୍କା କ'ଣ ଗାଡ଼ି ଜବତ ହେଉଛି ଏପଟରେ ଚାଲିଛି, ଆଉ ସେଠି ଯେମିତି ଗୋଟେ ମାନେ କହିଲେ ରାମଜୀ ଫିଲ୍ମ ସିଟି ହେଇଗଲା, ସବୁ ଫିଲ୍ମ ଷ୍ଟାର ଆଜ୍ଞା, ଆପଣ ଗୋଟେ ସିନେମା ଦେଖିବା ପାଇଁ ଯେଉଁ ଷ୍ଟାରମାନଙ୍କୁ 200-300 ଟିକେଟ୍ ଦେଇକି ଯାଉଛନ୍ତି, ଗୋଟେ ଯାତ୍ରା ଶୋକୁ ଯେଉଁ ଷ୍ଟାରକୁ ଆଣିବା ପାଇଁ ଆପଣଙ୍କୁ 40-50 ହଜାର ନେବାକୁ ପଡ଼ୁଛି, ମାଗଣା ଆଜ୍ଞା ସେଠି ସେ ଖୋଜୁଛନ୍ତି। ସେ ଉଦଣ୍ଡୀ ସୀତା କତୁରୁ ଆରମ୍ଭ କରିକି ଅଗଷ୍ଟ ଫିଲ୍ମର ହିରୋ ପର୍ଯ୍ୟନ୍ତ ସବୁଠି ମାଡ଼ଗୋଳ ଚାଲିଛି। ଠିକ୍ ଆଜ୍ଞା, ଭୁଲ କହୁନେ, ଏତେ ସଂଖ୍ୟାରେ କାହିଁକି ସେ ଇଲେକ୍ସନ୍ କ'ଣ ଚାଲିଛି ମୁଁ ବି ବୁଝିପାରୁ। ଏଇ କଥାରେ ମୋର ଗୋଟେ କଥା ମନେ ପଡ଼ୁଛି, ମୁଁ ଆକ୍ଚୁଆଲି ବୁଝିପାରୁନି ଯେ ହଜାର ହଜାର ଲୋକ ଏତେ ଫିଲ୍ମ ଷ୍ଟାର ଏତେ ପ୍ରଚାର ଏତେ ଇଏ କ'ଣ ପାଇଁ? ସେଇ କଥାରେ ମୋର ଗୋଟେ କଥା ମନେ ପଡ଼ିଲା ନା, କ'ଣ ନା ପାୱାର ପଦବୀରେ ବସିବା ପାଇଁ ଏ ଯୁଦ୍ଧ ଚାଲିଛି, କୁରୁକ୍ଷେତ୍ର ପାଲଟି ଯାଇଛି ବିଜେପି। ଏଇ କଥା ଉପରେ କୌଣସି ଗୋଟେ କଥା କ'ଣ, ଆମେ ଯେତେବେଳେ ଛୁଆ ହେଇଥିଲୁ ଖରାଦିନର ଛୁଟି, ଯେତେବେଳେ ସ୍କୁଲ ଛୁଟି ଥାଏ, ଖରାଦିନ ଛୁଟି ଥାଏ, ଆମେ ଛୁଆ ହେଇଥିଲୁ, ଆମ ଗାଁରେ ଗୋଟେ ଆମ୍ବ ତୋଟା ଥିଲା, ସେ ଆମ୍ବ ତୋଟା କ'ଣ ହେଇଥିବ ନା, ସବୁ ଆମ୍ବ ଆଉ ନଥିବ, ଗୋଟାଏ ପାଚିଲା ଆମ୍ବ ଥିଲି, ଆମେ ସମସ୍ତେ ଏକାଠି ହେଇ ତାକୁ ଟେକା ମାରୁଥିଲୁ ଏବଂ ଆଶାର ଅନେଇଥିଲୁ, କାହା ଭାଗ୍ୟରେ ଆମ୍ବଟି ଖୁସିଛି। ଏଇ ବିଜେପୁର ଲେସନ୍ ଆଜ୍ଞା ଠିକ୍ ସେଇଆ, ସେଇ ପାଚିଲା ଆମ୍ବଟିକୁ ପାଇବା ପାଇଁ ମାନେ ପଦବୀରେ ବସିବା ପାଇଁ ଚାଲିଛି ଏ ଲଢେଇ। ତ ଯାଉ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। କିନ୍ତୁ ଯଦି ଭଲ ଲାଗୁଥାଏ ମୋର ପ୍ରୋଗ୍ରାମ ପପୁ ଫପୁ, ଆଜି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଟିଭି କ୍ରିଏସନ୍। ନମସ୍କାର।